ନମସ୍କାର। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତ ଶ୍ରଦ୍ଧାଳୁଙ୍କୁ ଓମ୍ ତତ୍ସତ୍ ଚ୍ୟାନେଲ ତରଫରୁ ଅନେକ ଶୁଭକାମନା। ଆମେ ସମସ୍ତେ ଜାଣିଛୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ଆରାଧ୍ୟ। ସେ କିନ୍ତୁ ହେଉଛନ୍ତି ଜଗତର ନାଥ। ପ୍ରଥମେ ସେ ହେଉଛନ୍ତି ବିଶ୍ୱର, ତାପରେ ଭାରତର, ତାପରେ ଓଡ଼ିଶାର, ତାପରେ ଆମମାନଙ୍କର ଏବଂ ତାପରେ ମୋର। ତେଣୁ କୁହାଯାଇଛି ମନ୍ମାଥ ହେଉଛନ୍ତି ଜଗନ୍ନାଥ, ମୋର ନାଥ ହେଉଛନ୍ତି ଜଗତର ନାଥ। ଏ ହେଉଛି ଏକ ବିଶ୍ୱ ଚେତନା। ଏଇ ବିଶ୍ୱ ଚେତନାକୁ ଧରି ରଖିବାର ପ୍ରୟାସରେ ମୁଁ ଆପଣମାନଙ୍କୁ ଶୁଣେଇବି ଆଜି ମୋ ଲିଖିତ ଏକ ଭକ୍ତି ନିବେଦନ। ଚକା ଆଖି ତୋର ଦିଶୁ ନାହିଁ ମୋତେ, ଭାବ ବିନିମୟ ଦିଶୁଛି, କଳା ରଙ୍ଗେ ତୋର ଆଲୋକ ଦେଖୁଛି, ଅନ୍ତରରେ ଢାଳି ହେଉଛି ପ୍ରଭୁ ହେ ମୋର ବୈକୁଣ୍ଠେ ମନ ନାହିଁ। ପ୍ରତିତର ତୁଇ ରତନ ବେଦୀରୁ ଓହ୍ଲାଇ ଆସିଛୁ, ସବୁ କିଛି ଛାଡ଼ି ଦେଇ ଚକ ତଳେ ତୋର ସବୁ ଢାଳି ଦେଇ ଆଗେଇ ଚାଲିବି ତୋହରି କରମ ପାଇଁ ପ୍ରଭୁ ହେ ମୋର ବୈକୁଣ୍ଠେ ମନ ନାହିଁ। ଶଙ୍ଖରେ ତୋର ନାଦକୁ ଶୁଣୁଛି, ଚକ୍ରରେ ଦେଖୁଛି ଗତି, ଗଦା ତ ତୋର ପ୍ରହାର ଭେଦୁଛି, ପଦ୍ମରେ ହେଉଛି ସୃଷ୍ଟି ପ୍ରଭୁ ହେ ମୋର ବୈକୁଣ୍ଠେ ମନ ନାହିଁ। ମୁଖ୍ୟ ଅମୁଖ୍ୟକୁ ପଛରେ ପକାଇ ବାର ବାର ମୁହିଁ ଆସିବି, ତୋହରି ପାଖରେ ସବୁ କିଛି ଦେଇ ଭକ ତରୁ ଦାସ ହୋଇବି, ପାପ ପୁଣ୍ୟ ସବୁ ଦେଇକିରି ତତେ ତୋହରି କାମରେ ଲାଗିବି ପ୍ରଭୁ ହେ ମୋର ବୈକୁଣ୍ଠେ ମନ ନାହିଁ। ମରିକିରି ମୁହିଁ ତରି ଯିବି ନାହିଁ, ହାରିକିରି ମୁହିଁ ଅଟକି ଯିବିନି, ଅଭାବରେ ମୁଁ ଭାବକୁ ଦେଖିବି, ଅଭାବରେ ମୁଁ ଭାବକୁ ଦେଖିବି, ଅନ୍ଧାରେ ଆଲୋକ ପାଇଁକି ପ୍ରଭୁ ହେ ମୋର ବୈକୁଣ୍ଠେ ମନ ନାହିଁ। ଜୟ ଜଗନ୍ନାଥ।